ହରେ କୃଷ୍ଣ। ଆପଣମାନଙ୍କୁ କହିବି ମୁଁ ଆଜି କୁଆଡ଼େ ଯାଉଛି। କାଲିଠାରୁ ମୋ ମନ ଭିତରେ ବହୁତ ଇଚ୍ଛା ଥିଲା ମୋ ଭଗବାନଙ୍କ ଦର୍ଶନ କରିବା ପାଇଁ। ସେଥିପାଇଁ ମନ ଯେତେ କଷ୍ଟ ହେଲେ ମଧ୍ୟ, କାହିଁକିନା ଯେହେତୁ ମୋ ଦେହ ଅସୁସ୍ଥ ଅଛି, ସେଥିପାଇଁ ଟୋଟାଲି ମୋତେ କୁଆଡ଼େ ଯିବାକୁ ଇଚ୍ଛା ହେଉନଥିଲା। ହେଲେ ଭଗବାନଙ୍କ ଦର୍ଶନ କରିବାର ଥିଲା ନା। ଆପଣଙ୍କୁ ଭାବିବେ ସେ ଦେହ ବହୁତ ଜଲ୍ଦି ଭଲ ହେଇଯିବ। ଭଗବାନଙ୍କ ଦର୍ଶନ କଲେ ମାନେ ଅଟୋମେଟିକ୍ ତ ଗୋଟେ ଶକ୍ତି ଆସିବ ଯେ ନା ନା, ମୁଁ ଭଗବାନଙ୍କୁ ଦର୍ଶନ କରିବି। ତାପରେ ମୁଁ ଆସିଲି, ଦେହ ଅସୁସ୍ଥ। ଆମ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି। ସେଠି ଶିବ ମନ୍ଦିରକୁ ଦେଖିକି ବହୁତ ଖୁସି ଲାଗିଲା। କହିଲେ, ପ୍ରଭୁ, ମୁଁ ଆପଣଙ୍କ ଦର୍ଶନ କରି ମୁଁ ବହୁତ ଭାଗ୍ୟବାନ, ଆପଣଙ୍କ ଦର୍ଶନ କରିକି। ତାପରେ ମୁଁ ଭୋଗ ଲଗେଇଦେଲି, ବ୍ରାହ୍ମଣ ଲଗେଇଦେଲା। ତାପରେ ମୁଁ ଦୀପକୁ ଜାଳିଦେଲି, ଭଗବାନଙ୍କ ଆଗରେ ପ୍ରାର୍ଥନା କଲି, ପ୍ରଭୁ, ଏମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ ଆଉ ସମସ୍ତେ ନାମ ଜପ କରନ୍ତୁ। କାହିଁକିନା ଏ ସଂସାର ହେଉଛି ମାୟା। ଏ ମାୟାରୁ କେବଳ ରକ୍ଷା ପାରିବା କେବଳ ନାମ ଜପ କରିବା ଦରକାର। ଆଉ ଲୋକମାନେ ଯେମିତି ଶୁଦ୍ଧ ଶାକାହାରୀ ପ୍ରସାଦ ବନେଇକି ଖାଆନ୍ତୁ, ନନଭେଜ୍ ନ ଖାଆନ୍ତୁ, ଓନିଅନ୍ ଗାର୍ଲିକ୍ ନ ଖାଆନ୍ତୁ। ଭଗବାନଙ୍କ ପ୍ରସାଦ ବନେଇକି ଖାଇଲେ ନା ସେଇ ବିଷ ବିଷ ହେବନି, ସେ ଅମୃତ ହେଇଯିବ। ତାପରେ ମୁଁ ମହାଦେବଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ମା ପାର୍ବତୀଙ୍କୁ ମୁଣ୍ଡିଆ ମାରିଲି। ବହୁତ ସୁନ୍ଦର ଲାଗିଲା ମାଆଙ୍କ ସହିତ ଦେଖା ହେଇକିନା। ଟିକେ ଫୁଲେଇ ହେଇକି ମାଆଙ୍କ ସହିତ ଗୋଟେ ଫଟୋ ଉଠେଇଦେଲି ଆଉ ଭିଡ଼ିଓ କରିଦେଲି। ତାପରେ ମାଆଙ୍କର ଗୋଟେ ସୁନ୍ଦର ଆଳତି ଗୀତ ଗାଇକିନା ଭଲ ଭାବରେ ମୁଣ୍ଡିଆ ମାରିଦେଲି। ପ୍ରଭୁ ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ତୋ ପଣତ କାଳରେ ସମସ୍ତଙ୍କୁ ଜାବୁଡ଼ି ରଖିଥା ଆଉ ସମସ୍ତଙ୍କୁ ଭକ୍ତି ମାର୍ଗରେ ଆଣେ। କାହିଁକିନା ଏଇ ସଂସାରରେ କିଏ କେତେବେଳେ ଆସିଯିବ, କିଏ କେତେବେଳେ ଯିବ, ସେଇଟା ଆମେ ଜାଣିନେ କି କେହି ଜାଣିନାହାନ୍ତି। ଆଉ ସମସ୍ତଙ୍କୁ ଆଶୀର୍ବାଦ କରେ, ସମସ୍ତେ ନାମ ଜପ କରନ୍ତୁ, ଭାଗବତ ଗୀତା ପଢ଼ନ୍ତୁ ଆଉ ଭଗବାନ ପାଖରେ ପ୍ରସାଦ ବନେଇ ଖାଆନ୍ତୁ। ଆଉ ଆପଣମାନଙ୍କୁ କହିବି ମୁଁ ହରେ କାହିଁକି ବେଲପତ୍ର କୃଷ୍ଣ। ତୋଳିଲି, ଆପଣଙ୍କୁ ନେକ୍ସଟ ମିନି ବ୍ଲଗ୍ରେ କହିବି, ଆପଣମାନେ ଦେଖନ୍ତୁ। ବାସନ୍ତୀ, ମୁଁ ମୁଁ ବେଲପତ୍ର ବେଲପତ୍ର ବହୁତ କଷ୍ଟରେ ମିଳିଲା, ତୋଳୁଛି କାହିଁକିନା କ'ଣ ମୁଁ ପାଇଁ ସେଠି ଆମ ଘର ପାଖରେ ତ ଟୋଟାଲି ବେଲପତ୍ର ନଥିଲା। ଆପଣମାନେ ମୁଁ ମହାତ୍ମା ମନ୍ଦିରଙ୍କ ପାଖରେ ଦେଖିପାରିବେ। ଆଇଲା ବେଳକୁ ଗୋଟେ ବେଲପତ୍ର ଅଛି। ମୁଁ ପୁରା ଜରିରେ ଜରିଏ ବେଲପତ୍ର ନେଇଛି। ସେଇ ବେଲପତ୍ର କ'ଣ କରିବି, ଆପଣମାନେ ମୋର ନେକ୍ସଟ ମିନି ବ୍ଲଗ୍ରେ ଦେଖିବେ। ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନଙ୍କୁ କେଉଁ ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ କହିଲେ ମୁଁ ଆମ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ଆଣିବି। ତାପରେ ମହାଦେବଙ୍କ ପାଖରେ, ଯଦି ମହାଦେବଙ୍କ ପାଖରେ ଆସିଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଟିକେ ପାଦୁକ ନ ପାଇଲେ ଟିକେ ଭଲ ଲାଗିବନି। କାହିଁକିନା ମହାଦେବଙ୍କର ପାଦୁକ ପତ୍ର ପାଇବା ଭାଗ୍ୟରେ ଥିଲେ ମିଳେ। ମୁଁ ଟିକେ ପାଦୁକ ପତ୍ର ପିଇକି ଖାଇକି ପଳେଇ ଆସିଲି। ତାପରେ ଦେଖିବାକୁ ଗଲେ ଏତେ ସୁନ୍ଦର ମନ୍ଦିର, ଆପଣମାନେ ଯଦି ଚାହିଁବେ ଏଇଠିକି ଆସିପାରିବେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବେ। ମୁଁ ସେଠୁ ଆସି ସାରିଲା ପରେ ବହୁତ ଜୋରେ ଭୋକ ଲାଗିଲା। ତ କ'ଣ କରିବି ଭାବିଲି, ଦେଖିଲି ବିନା ପିଆଜ ରସୁଣର ଷ୍ଟଲ୍। ସେଥିପାଇଁ ମୁଁ କହିଲି, ମୋତେ ବରା ଆଉ ଚପ୍ ଦେଇଦିଅ, ଘୁଗୁନି ଦେଇଦିଅ। ମୁଁ ପାର୍ସଲ୍ ନେଇ ଆସିଲି। ତାପରେ ଘରକୁ ଆଇଲା ବେଳେ ମୋ ଝିଅ ମୋତେ କହିଥିଲା, ମାମା, ତୁ ଯାଉଛୁ ଯୁଆଡ଼େ ଯା, ମୋ ପାଇଁ ଗୋଟେ କୁରକୁର ଦୁଇଟା ନେଇକି ଆସିବ। ଏଇ କୁରକୁର କେଉଁମାନଙ୍କୁ ପସନ୍ଦ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ମୋ ଝିଅ ତ ବହୁତ ପସନ୍ଦ। ତାପରେ ଘରକୁ ଆସିଗଲି, ଭାତ ଆଉ ଲଙ୍କା, ତାପରେ ଚପ୍, ତାପରେ ପଖାଳ ଭାତ ଠାକୁରଙ୍କୁ ପ୍ରଣାମ କରିକିନା ତାପରେ ଖାଇଦେଲି। ଆଉ ମୋ ଭଳିଆ କିଏ ପଖାଳ ସାଥିରେ ଆଉ ବରା ତରକାରୀ ମଡ଼େଇ ଖାଇବାକୁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ହରି ବୋଲ, ହରେ କୃଷ୍ଣା।